ହାଏ ହ୍ୟାଲୋ ନମସ୍କାର, ମୁଁ ନର୍ମଦା। ଆପଣମାନଙ୍କୁ ଆମର ତ୍ରିଶୁଶୁ ବ୍ଲଗ୍ସକୁ ୱେଲକମ୍। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ କ'ଣ ସବୁ ଆଣିଛି ଆପଣମାନଙ୍କୁ ଦେଖାଇବି। ଆଉ ବର୍ତ୍ତମାନ ସକାଳର ଭିଡ଼ିଓ କରୁଛି। ନୂଆ ବ୍ଲଗ୍ରେ ମୁଁ କିଛି ନୂଆ ଜିନିଷ ଆଣିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ଆମର ମିସ୍କୁ ବର୍ତ୍ତମାନ ଉଠିସାରିଛି, ଶିଶୁ ଶୋଇଛି, ଭାଉଜ ଠାକୁର ପୂଜା କରୁଛନ୍ତି। ଦେଖନ୍ତୁ ଆଜିର ଭିଡ଼ିଓଟି ମୁଁ ଆମ ଠାକୁର ଘର ଆରମ୍ଭ କରୁଛି। ଆଉ ବାକି କ'ଣ କ'ଣ ସବୁ ଦିନରେ ଘଟୁଛି ଆପଣମାନେ, ମିସ୍କୁ କ'ଣ କରୁଛି ଉଠିକି ଆପଣମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଠାକୁର ଘରକୁ ଯିବି, ନମସ୍କାର କରିବି, ତାପରେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ। ଦେଖନ୍ତୁ ଆମ ଭାଉଜ ସକାଳୁ କେତେ ସୁନ୍ଦର ଭାବରେ ଫୁଲ ଦେଇ ଠାକୁରଙ୍କୁ ପୂଜା କରୁଛନ୍ତି। ତାଙ୍କର ସକାଳୁ ପୂଜା କଲେ ସେ ପୁରା ବହୁତ ମାନେ ସବୁ କାମ କିଛି କରିବେନି, ସକାଳୁ ଉଠିବେ ତ ତାଙ୍କର କାମ ପ୍ରଥମ ହେଲା ଠାକୁର ପୂଜା କରିବେ। କେତେ ସୁନ୍ଦର ଭାବରେ ଦେଖନ୍ତୁ ଆମ ଠାକୁର ଘରକୁ ସଜେଇଛନ୍ତି ଫୁଲ। ମିସ୍କୁ ଏଠି ନିଜେ ବ୍ରସ୍ କରିବ ବୋଲି ତା ମାମାଠାରୁ ଧୋଇକି ପୁରା ପଳେଇ ଆସିଛି ମମି ପାଖକୁ, କହୁଛି ମୁଁ ନିଜେ ନିଜେ ବ୍ରସ୍ କରିବି। ଦେଖନ୍ତୁ ସେ କେମିତି ବ୍ରସ୍କୁ ଓଲଟା ଧରିକି ଦେଖୁଛନ୍ତି ତ ସେ କେମିତି। ମୁଁ ତ୍ରିଶୁ ମିଶୁଙ୍କ ପାଇଁ ଛତୁଆ ଗୋଳି ଦେଇଛି, ଏଇଠି ମାଆର ସିମେଇ ହେଇସାରିଛି, ପିଲା ଛତୁଆ ଖାଇବେ ଏବେ। ସମସ୍ତେ ଖାଇସାରିଲେଣି ପିଲାମାନେ, ବିସ୍କୁଟ ହଉ ରସ୍କ ହଉ ତ ରସ୍କ ନାହିଁ, ତେଣୁ ବିସ୍କୁଟ ମିକ୍ସଚର ଟିକେ ଚୁଡ଼ା ପକାଇଛି, ଭାଉଜଙ୍କର ରୁଟି ପଡ଼ିଛି, ଆମେ ଦୁଇ ଜଣ ସକାଳୁ ଏଇଆ ଖାଇବୁ। ମାଆ ପାଇଁ ସିମେଇ ରେଡ଼ି, ମାଆ ତାର ସିମେଇ ଖାଇବେ। ଦେଖନ୍ତୁ ଆପଣମାନେ ପୋଲିସ ବେପାର ମୋ ମାମା କେମିତି ଇଏ କରୁଛି, ଆଇରନ୍ କରୁଛି। ଦେଖନ୍ତୁ ଆପଣମାନେ ଆଇରନ୍ କରୁଛି। ଆନନ୍ଦ ଭାଉଜ ଆମେ ପଖାଳ ଖାଇବୁ, ଛୁଙ୍କ ଦେଇଦେଇଛୁ ପଖାଳରେ, ଟମାଟୋ ପିଆଜ ଚକଡ଼ିବୁ, ଆଳୁରେ ମଧ୍ୟ ପିଆଜ ଛୁଙ୍କ ଦେଇ ଚକଡ଼ି ଦେଇଛୁ, ବଢ଼ି ଚୁରା ଖାଇସାରିଲା ପରେ ରୋଷେଇ କଥା ଚିନ୍ତା କରାହେବ, କ'ଣ ଆଜି ରୋଷେଇ ହେବ। ପଖାଳ ଖରାଦିନେ ନ ଖାଇଲେ କିଛି ଭଲ ଲାଗୁନି, ତ ପଖାଳ ନିହାତି ଖାଇବା ଦରକାର। ଦେଖନ୍ତୁ ଏଠି ତ୍ରିଶୁ ମିଶୁ କେମିତି ଖେଳୁଛନ୍ତି, ବହୁତ ଦୁଷ୍ଟାମି କରୁଛନ୍ତି, ଆମକୁ ବହୁତ ହଇରାଣ କରୁଛନ୍ତି। ଦୁଇ ଜଣ ଏମିତି ଖେଳିବେ, ତାପରେ ଦୁଇ ଜଣ ଏଠି ଛୁଇଁ ଆଳୁ ମାଛ କ'ଣ ରୋଷେଇ, ଛୁଇଁ ଆଳୁ କ'ଣ ରୋଷେଇ ବାହାରିକି ସୁନ୍ଦର।
ମୁଣ୍ଡ ଡଙ୍କ ଦେଖନ୍ତୁ, ଇଏ ହେଉଛି କଖାରୁ ଡଙ୍କ, ଆମ ବାଡ଼ିରେ ନେଇ ତ କଖାରୁ ଡଙ୍କ ରାଇ ଛୁଇଁ ଆଳୁ ବେସର କାହାକୁ ସବୁ ଭଲ ଲାଗେ ନିଶ୍ଚୟ କମେଣ୍ଟ ଦେଖନ୍ତୁ। ଆପଣମାନେ ଆମର ଭାତ ଡାଲମା ଆଉ ପୋଇ ପୋଇ ନୁହଁ ସରି ସରି ପୋଇ ନୁହଁ କଖାରୁ ଡଙ୍କ ଆଳୁ ରାଇ ଛୁଇଁ ଆଳୁ ବେସର ଦିଆହେଇଛି, ସୋରିଷ ମସଲା ଦିଆହେଇଛି। ଆମର ତ ଆଜି ଏଇଆ ଖାଇବା ହେଇଛି, ଆପଣମାନଙ୍କର କ'ଣ ଖାଦ୍ୟ ହେଇଛି ଆମକୁ କମେଣ୍ଟ କରି କହି ଆମ ତ୍ରିଶକୁ ଦେଖନ୍ତୁ, ସେ ହାତରେ ଖାଇବନି, ତାକୁ ଜବରଦସ୍ତ ଆଜି ଖୁଆଇବା ପାଇଁ ପଡ଼ିବ। ନନଭେଜ୍ ହେଲେ ସେ ମୋତେ ଖାଇଦେବାକୁ ପଡ଼େ, ଭେଜ୍ରେ ଯେମିତି ପୁରେଇ ହେଲେ ଖାଇ। ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନମସ୍କାର, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।